Hello guys, welcome to my YouTube channel. Aj Mera ko naya video. Apna man khas kare apna man ka pain banaya sachi. Aam aaj jaa rahe hain traveling kare. Hamo gaan. Bahut man barsha hi hochi. Aao. Aaj to aaj dekhna kaise chhata mundi lani aao. Movie chhata mundi ko dekhi movie chhata ani chhi. Bang. Jor sur re aaj barsha hai chhi. ଆଉ ନଦୀ କେତେ ଜୋରସେ ବଢ଼ିଛି, ଆମେ ସେ ନଦୀକୁ ଦେଖିବା ପାଇଁ ଯାଉଛୁ। ଆଉ କେତେ ଲୋକ ମାଛ ଧରୁଛନ୍ତି ତାହା ବି ଦେଖିବା ପାଇଁ ଯାଉଛୁ। ଚାରିପଟେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ସେ କେତେ ବିଲ ଅଛି ଏପଟ ସାଇଡ଼ରେ, ଆଉ ଏଇପଟେ ଏପଟ ସାଇଡ଼ରେ ଏକ ପୋଖରୀଟିଏ ଅଛି, ରାଜଭବନଙ୍କ ପୋଖରୀ। କେତେ ପାଣି ବି ଅଛି। ବର୍ତ୍ତମାନ ବର୍ଷା ବି ଜୋର ଧୀରେ ଧୀରେ ହେଲାଣି। ଆଉ ମୁଁ ଛତା ବି ମୁଁ ଦେଖନ୍ତୁ, ଚାରିପଟେ ବିଲ, ସରି ଚାରିପଟେ ତ ନୁହଁ, ଗୋଟେ ସାଇଡ଼ରେ ବିଲ ଆଉ ଗୋଟେ ସାଇଡ଼ରେ ଏକ ଛୋଟ ଘରଟିଏ ଅଛି ଦେଖନ୍ତୁ। ଦେଖନ୍ତୁ ଏଠି ଗୋଟେ ବିରାଟ ବଡ଼ ଶାଳୁଆ ଗଛଟିଏ ଅଛି, ଏଟା ହେଉଛି ଶାଳୁଆ ଗଛ, ଏଠି ତ ଶାଳ ଗଛ, ସରି ଶାଳ ଗଛ। ଏପଟେ ଗୋଟେ ଆମ୍ବ ଗଛଟିଏ ଅଛି, ଦେଖନ୍ତୁ ଆକାଶରେ କେତେ ଭେଳା ଭେଳା ହୋଇ ବାଦଲ ଗୁଡ଼ିକ ଭାସିଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ନଦୀ ପାଖାପାଖି, ଦେଖନ୍ତୁ ଇଏ ହେଉଛି ସେଇ ନଦୀ। ଆପଣଙ୍କୁ ତ ଦେଖାଯାଉଥିବ ସେ ନଦୀରେ କେତେ ପାଣି ବଢ଼ିଛି, ଆଉ ଆମେ ବର୍ତ୍ତମାନ ଏ ରାସ୍ତାରେ ଅଛୁ। ପଛପଟେ ଆକାଶ ଭାଇ ଆଉ ମୁଁ ଆସିଛୁ ଦୁଇ ଜଣ ହିଁ। ବାପରେ ପାଣି, ଏ କ'ଣ କରୁଛି କିରେ? ଆରେ ଭିଡ଼ିଓ ଫିଡ଼ିଓ ବନା, ହ୍ୟାଲୋ ଗାଇସ୍, ଦେଖନ୍ତୁ କେତେ ଜୋରସୋରରେ ନଦୀ ବଢ଼ିଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଆଜି ଦେଖନ୍ତୁ କେତେ ଜୋରସୋରରେ ନଦୀ ବଢ଼ିଛି। ବାପରେ ସେଠି ତ ବିରାଟ ବଡ଼ ଗୋଟେ ଶାଳ ଗଛଟିଏ ନଦୀ ମଝିରେ ବଢ଼ିଛି, ଦେଖନ୍ତୁ। ଏ ଦେଖନ୍ତୁ କେତେ ଜୋର ସୋରରେ ନଦୀ ବଢ଼ିଛି। ଏ ଦେଖନ୍ତୁ କେତେ ଦେଖନ୍ତୁ କେତେ ଜୋରସୋରରେ ବଢ଼ି ଚାଲିଛି ନଦୀ। ଏମିତି ଲାଗୁଛି ଯେମିତି ଏକାଥରେ ବିରାଟ ବଡ଼ ଏଇଟା ଗୋଟେ ଡ୍ୟାମ୍ ଟାଇପ୍ର। ଆଉ ସେପଟେ ଅକାତ କାତ ପାଣିରେ ଏକାଥରେ କେତେ ଜୋରସୋରରେ ଲହଡ଼ି ମାରୁଛି ପାଣି। ଆଉ ଦେଖନ୍ତୁ କେତେ ଜୋରସୋରରେ ଅକାତ କାତ ପାଣିରେ ଲହଡ଼ି ମାରୁଛି, ଲଫା ମାରୁଛି। ଆପଣମାନେ ତ ଦେଖିପାରୁଥିବେ ଶୁଣିପାରୁଥିବେ କେତେ ଜୋରସୋରରେ ଗର୍ଜନ ବି ଶବ୍ଦ ହେଉଛି। ଆଉ ସେପଟ ସାଇଡ଼ରେ ଯେଉଁ ଜଙ୍ଗଲ ଭଳିଆ ଦେଖିବାକୁ ସେପଟ ସାଇଡ଼ରେ ପୁରା
ଟୋଟାଲ ଚାରିପଟ ପାଣି ଦେଖାଯାଉଛି, ଟୋଟାଲ ପାଣି ହିଁ ପାଣି ଦେଖାଯାଉଛି, ଆଉ ଆକାଶରେ ପୁଣି ଭେଳା ଭେଳା ମେଘ ବି ଦେଖାଯାଉଛି, ଆହୁରି ପୁଣି ଲଗାତାର ଲଗାତାର ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଆରେ ବାପରେ ପାଣି, କେତେ ପାଣି ଆସୁଛି ମଝିରେ, କେତେ ଜୋର ଭୁଅଁର ବୁଲାଉଛି। ହେଉଛି ଚିଲିକିଆଣି ନଦୀ, ଚିଲିକି ଧରା, ଆମ ଗାଁ ହେଉଛି ଚିଲିକି ଧରା, ଚିଲିକିଆଣି ନଦୀ। କ'ଣ କରୁଛ ଛୋଟ ପିଲାମାନେ, ଆଉ ନଦୀ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତମକୁ କେମିତି ଲାଗୁଛି ବାବୁ? ଭଲ ଲାଗୁଛି। ଆଉ ତମ ନାଁ କ'ଣ? ରବୀନ୍ଦ୍ର ମହାନ୍ତ। ଆଉ ତମ ନାଁ କ'ଣ ବାବୁ? ଜିତେନ୍ଦ୍ର ମହାନ୍ତ। ଜିତେନ୍ଦ୍ର ମହାନ୍ତ, କେଉଁ କ୍ଲାସରେ ପାଠ ପଢୁଛ? ଆଜି ଯାଇନ କି ବିଦ୍ୟାଳୟ? ଆଜି ଛୁଟି। ଆଜି କ'ଣ ଛୁଟି? ବର୍ଷା ଯୋଗୁଁ ତିନି ଦିନ ଛୁଟି ଦେଇଯାଇଛନ୍ତି ନା। ଦେଖନ୍ତୁ ଏପଟେ ଗୋଟେ ବିରାଟ ବଡ ଗାଡି ଗୋଟେ ଆସୁଛି, ହ୍ୱାଇଟ କଲର ଗାଡି। ବର୍ତ୍ତମାନ ଟିକେ ଆମେ ଉପର ପଟ ଦେଖିଥାଉ, ବାପରେ କେତେ ବିରାଟ ବଡ ଯେମିତି ଡ୍ୟାମ୍ ଟାଇପର ଦେଖାଯାଉଛି। ଦେଖନ୍ତୁ କେତେ ଜୋରସୋରରେ ନଦୀ ବଢୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆପଣଙ୍କ ଏମିତି ବର୍ଷା ପାଗ ଯୋଗୁଁ ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଉପରେ ଦେଇ ପାଣି ଯାଉଛି, ଆଉ ଟିକେ ହେଲେ ଏକାଥରେ ପୋଲ ଉପର ମୁଣ୍ଡିକୁ ପହଞ୍ଚିବ। ଆଉ କେତେ ଜୋର ସୁରରେ ନଦୀ ବଢୁଛି, ଆଉ କେତେ ଜୋରସେ ନଦୀ ଫୁଲି ଫୁଲି ବି ଟିକେ ଉଠୁଛି। ନଦୀ କେତେ ଜୋର ସୁରରେ ଆହୁରି ବଢ଼ିବା ପାଇଁ ନଦୀ ବି ଫୁଲିଗଲାଣି, ଆଉ ଆଗକୁ ଆହୁରି ବୋଧେ ବର୍ଷା ହେଲେ କେତେ ଜୋର ସୁରରେ ପାଣି ବଢ଼ିବ। ମୋତେ ସେଇ ପାଖକୁ ଯିବା ପାଇଁ ବି ଡର ଲାଗୁଛି, ଏତେ ଜୋରସୋରରେ ପାଣି ଆସୁଛି। ସେ ଯେଉଁ ଘାସ ପଡ଼ିଆ ଦେଖାଯାଉଛି ସେପଟେ ତ ଦେଖିପାରୁଛେ, ସେଇଠିକି ଯିବା ପାଇଁ ଟିକେ ଡର ଲାଗୁଛି। ଆଉ ମୁଁ ଯାଉନି, ଗପଦ ସଦା ସ ଗପଦ ପଦ ପଦ।
ଅଧିକ ଦୂରିଆ ଜାଣି ରେ ବୋହି ନେବ ବାପରେ ପାଣି ଦେଖନ୍ତୁ କେତେ ଜୋର ସୋରରେ ପାଣି ବଢୁଛି ଆଉ କେତେ ଜୋର ସୋରରେ ଗର୍ଜନ ମଧ୍ୟ କରୁଛି ପାଣି କେତେ ଘୁ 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 ଶବ୍ଦ ହଉଛି ଏପଟେ ପଳେଇ ଆସ ରେ ସେପଟେ ପାଣି ଆସିବ ନହେଲେ ପଳେଇ ଆସ ପଳେଇ ଆସ ଏପଟ ସାଇଡ଼ରେ ଦେଖନ୍ତୁ ଖାଲି ବିଲ ଅଛି ଆଉ ସେପଟ ସାଇଡ଼ରେ ଏକ ବଡ଼ ଟିକେ ପଡ଼ିଆ ଟିକେ ଆସ ଆସ ଉପରକୁ ପଳେଇ ଆସ ଉପରକୁ ପଳେଇ ଆସ ବର୍ତ୍ତମାନ ମୁଁ ଉପରକୁ ଉଠି ଆସିଲି ଆଉ ଏଇ ତଳପଟ ସାଇଡ଼ରେ ଟିକେ ଦେଖିଦେବା କେତେ ଜୋରସୋରରେ ପାଣି ବଢୁଛି ବାପରେ ତଳପଟେ ଆହୁରି ଭୟଙ୍କର ମାନେ ଏପଟେ ଦେଖନ୍ତୁ ଜଳସୁଅ କେତେ ଚୁର ସୁରରେ ବହି ଚାଲିଛି ଆଉ ଭଅଁର ମାରୁଛି କେତେ ଜୋରସେ ଲହଡ଼ି ମାରିଲା ପରିକା ଦେଖାଯାଉଛି ଯେମିତି ସମୁଦ୍ରରେ ଲହଡ଼ି ମାରୁଛି ଆରେ ବାପରେ କେତେ ଜୋର ସୋରରେ ପାଣି ଆସୁଛି ଏ ଦେଖନ୍ତୁ କେତେ ଜୋର ସୋରରେ ପୁରା ଟୋଟାଲି ଆମେ ଏଇ ଦେଖନ୍ତୁ ଏଇ ଏଇ ପଥର ଯେଉଁ ଦେଖାଯାଉନି କି ସେ ପଥର ଉପରେ ଆମେ ଗାଧାଉ ଆଉ ଆଜି ଏକାଥରେ ଏତେ ଜୋର ସୋରରେ ପାଣି ବଢୁଛି ଏପଟେ ମଧ୍ୟ ଦେଇ ପାଣି ବଢୁଛି ଦେଖନ୍ତୁ ମୁଁ ଜୁମ୍ କରିକି ଦେଖାଇଦେଉଛି ଏଠି କେତେ ଚୁର ସୁରରେ ଲହଡ଼ି ମାରିକି ପାଣି ଆସୁଛି ପାଣି ବହି ଚାଲିଛି କେତେ ସୁନ୍ଦର ଦିଶୁଛି ଆମ ଏଇ ଚିଲିକି ଧରା ନଦୀଟି ଆଉ ଦେଖନ୍ତୁ ସେପଟେ କିଛି ଲୋକ ମାଛ ଧରିବା ପାଇଁ ଆସିଲେଣି ଆଉ ସେପଟେ ମାଛ ମଧ୍ୟ ଧରୁଛନ୍ତି ସେପଟେ ପବନ ମଧ୍ୟ ହେଉଛି ଆପଣମାନେ ତ ଦେଖୁଥିବେ ଗଛର ଗଛ କିଭଳି ଭାବରେ ଦୋହଲି ଯାଉଛି ଏତେ ଜୋରସୋରରେ ଟିକେ ଟିକେ ପବନ ମଧ୍ୟ ହେଲାଣି ଦେଖନ୍ତୁ ଇଏ ହେଉଛି ସେହି ନଦୀ ଆମେ ଯେଉଁଠି ସବୁବେଳେ ଗାଧୋଇ ଆସୁ ଗାଇସ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଖାସ୍ କରି ଏଇଟା ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ବାଏ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ